ଯଦି ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ଲୁଟ୍ ହେଇପାରୁଛି, ତାହେଲେ ରାଜ୍ୟ କେଉଁଭଳି ଲୁଟ୍ ହେଉଥିବ ଆପଣ ଚିନ୍ତା କରନ୍ତୁ। ଯଦି ପାଞ୍ଚ ଟଙ୍କା ସେଠି ପୁରୀରେ ଗୋଟେ ସେବକ ନଡ଼ିଆ ବାଡ଼ିଆକୁ ନେଇଗଲା, ତାକୁ ଚିତ୍ରଣ କରାଗଲା, ଇଏ ଲୁଟେରା, ଇଏ ପାଞ୍ଚ ଟଙ୍କା ମାଗିଲା ଆମକୁ, କିନ୍ତୁ ରତ୍ନଭଣ୍ଡାର ଲୁଟ୍ ହେଇଯାଉଛି ସେ ବାବଦରେ କେହି ପାଟି ପିଟଉନାହାନ୍ତି କି ସେମାନେ ସତୀ ସାବିତ୍ରୀ ହେଇଯାଉଛନ୍ତି। ଏଠି ଗୋଟେ କଥା ମନେ ଅଛି, ଗୋଟେ ଗୀତ ପ୍ରଫୁଲ୍ଲ କରଙ୍କର, ଚାହିଁ ତାର ଜଳକା ମାରି ନେଲେ ମହାପାତ୍ରେ, ସେମିତି ଓଡ଼ିଶାବାସୀ ଜଳଗାହିକ ଅନେଇଛନ୍ତି ମହାପାତ୍ରରେ ମାରି ଚାଲିଛନ୍ତି। ତେଣୁକରି ଇଏ ଯେଉଁ ମରାମରି ଚାଲିଛି, ଏଇଠି ବର୍ତ୍ତମାନ ତାଙ୍କ ଭିତରେ ଆମର ପ୍ରଶ୍ନ ଉଠୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେ କଥା କହିଲୁଣି ଆଜି ସରକାର ବିରୁଦ୍ଧରେ ରତ୍ନଭଣ୍ଡାର ଚୋରି ହେଇଛି ବୋଲି, ଗୋଟେ ସ୍ପଷ୍ଟୀକରଣ ଅଛି ସରକାରଙ୍କ ପକ୍ଷରୁ। ଆଇନ ମନ୍ତ୍ରୀ କହିଲେ ଆସେମ୍ବଲିରେ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି, କେମିତି ଆପଣ ଯାଇଲେ ଆଇନ ମନ୍ତ୍ରୀ? 21 ବର୍ଷରେ ରତ୍ନଭଣ୍ଡାର ଗଣା ଯାଇନି କେତେ ରତ୍ନ? 21 ବର୍ଷରେ ମିନିମମ 7 ଥର ଗଣା ହେବା ଦରକାର, ମାନେ 3 ବର୍ଷରେ ଥରେ। ଥରେ ବି ଗଣତି ମଣତି ନ କରିକି ଆଇନ ମନ୍ତ୍ରୀ କହିଦେଲେ ରତ୍ନ ସୁରକ୍ଷିତ ଅଛି। ହଏ ଆଇନ ମନ୍ତ୍ରୀ, କେମିତି ଆପଣ ଯାଇଲେ ରତ୍ନ ସୁରକ୍ଷିତ ଅଛି? ଆପଣ ଯାଇକି ଟର୍ଚ୍ଚ ଲାଇଟ୍ ପକାଇ ଦେଖିଥିଲେ ନା ସର୍ଚ୍ଚ ଲାଇଟ୍ ପକାଇ ଦେଖିଥିଲେ ନା ସରକାରକୁ ବଞ୍ଚିବା ପାଇଁ ପୁଣି ଭୂଆଁ ବୁଲେଇଲେ? ଆପଣମାନେ ଚକ୍ରବ୍ୟୁହ କରିକିରି ଅଧିକାରୀ ନେତା ଅଫିସର ଏବଂ ଅନ୍ୟମାନେ ଏକୁ ପୁରା ହର୍ଲୁଟ୍ କରିକିରି ରତ୍ନଭଣ୍ଡାର ଖାଲି ହେଇଯାଇଛି ଆଜ୍ଞା। ସେଥିରେ କ'ଣ କ'ଣ ରତ୍ନ ଦେଖନ୍ତୁ, ବାହାର 3 ପ୍ରକାର ରତ୍ନ ଆମର ସେଠି ଅଛି। 1960 ମସିହାରେ ସରକାର ନେଲେ, 1960 ଅକ୍ଟୋବର 24 ନୋଟିଫିକେସନ୍ ହେଲା, ଅକ୍ଟୋବର 25 ଗେଜେଟ୍ ହେଲା, ଏବଂ ଅକ୍ଟୋବର 27 1960 ସରକାର ନେଲେ। ଧାରା 6 ଏବଂ 5 କହିଲା ଟେମ୍ପୁଲ୍ ଆକ୍ଟର, 6 ହେଲା ଯେତକ ସମ୍ପତ୍ତି ରହିଲା ତାର ସବୁ ତତ୍ତ୍ୱାବଧାନତା ସରକାର କରିବେ, ଏବଂ ସେଠି 3 ପ୍ରକାର ରତ୍ନ ରହିଲା। ଡେଲି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଅଳଙ୍କାର ଲାଗେ, ସିଏ ଗୋଟେ କାଟେଗୋରୀ। ବିଭିନ୍ନ ସମୟରେ ଯେଉଁ ରଥଯାତ୍ରାଠୁ ଆରମ୍ଭ କରି ଅନ୍ୟାନ୍ୟ ସମୟରେ ଯେଉଁ ଫେଷ୍ଟିଭାଲ ମାନଙ୍କରେ, ଫେଷ୍ଟିଭାଲ ମାନେ ଯେଉଁ ପର୍ବପର୍ବାଣୀରେ ଯେଉଁଟା ଲାଗେ, ସିଏ ଗୋଟେ କାଟେଗୋରୀ। ଏଗୁଡ଼ା ସବୁ ବାହାର ଭଣ୍ଡାର ଭିତରେ ରହେ। ଭିତରେ କ'ଣ ରହେ? ରଘୁନାଥ ବେଶ 1905 ମସିହାରେ ହେଇଥିଲା, 116 ବର୍ଷ ହେଇଗଲାଣି ରଘୁନାଥ ବେଶ ହେଇନି। ସେଥିରେ ରାମ ଲକ୍ଷ୍ମଣ ସୀତା ହେବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଏବଂ ତାଙ୍କ ତଳେ ଆଉ ଗୋଟେ ସିଂହାସନ ହେବ। ସେଇଠୁ ସିଂହଦ୍ୱାର ପର୍ଯ୍ୟନ୍ତ ସୁନାର, ହୀରାର, ନୀଳାର ସବୁ ମୂର୍ତ୍ତିମାନ ରହିବେ। ଅଙ୍ଗଦ, ହନୁମାନ, ସୁଗ୍ରୀବ ଏବଂ ଯେମିତି ପାରିଷଦ ପାର୍ଥ ସମସ୍ତେ ରହିବେ, ଖାଲି ହୀରା ନୀଳା ମୋତି ଏଡ଼େ ମାନେ ମୂର୍ତ୍ତି, ବିଶାଳ ବିଶାଳ ମାନେ ଯାହା କହନ୍ତି ଟନ୍ ଟନ୍, ଯାହା ମୁଁ ପଢ଼ିଛି, ଟନ୍ ଟନ୍ ସୁନା ଏବଂ କୁଇଣ୍ଟାଲ କୁଇଣ୍ଟାଲ ହୀରା ନୀଳା, କୁଇଣ୍ଟାଲ କୁଇଣ୍ଟାଲ ହୀରା ନୀଳା ମୋତି ମାଣିକ ଲାଗିବ। ଏତେ ବଡ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ଫିନାନ୍ସର ଦାୟିତ୍ୱ କଥା କହିବି, ମୁଖ୍ୟମନ୍ତ୍ରୀ ହିଁ ସମ୍ଭାଳିବେ, ତେବେ ମୁଖ୍ୟମନ୍ତ୍ରୀ କ'ଣ ଏଠି ମନ୍ଦିରର ଫାଇନାନ୍ସ କମିଟି ବା ଯୋଉଟା କହୁଛନ୍ତି ଟ୍ରେଜେରୀ କମିଟି, ତାର ପ୍ରେସିଡେଣ୍ଟ ହେଲେ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ପଚାରିଲି ଯେ ମୁଖ୍ୟମନ୍ତ୍ରୀ କ'ଣ ବିଜୁ ପଟ୍ଟନାୟକ ହେଇଛନ୍ତି? ଶୁଣନ୍ତୁ, ବହୁତ ଫରକ ଅଛି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଇଏ ନା ଗୋଟେ ଯେମିତି ଆମର ମନମୋହନ ସିଂ ଥିଲେ କଂଗ୍ରେସରେ, ଗାନ୍ଧୀ ପରିବାର ରବର ଷ୍ଟାମ୍ପ, ଇଏ ସେମିତି ହେଲେ କେବଳ ବାହାରକୁ ଆସିକି ଡ୍ରାମା ଟିକେ କରିଦେବେ, ଆପଣମାନେ ଖୁସି ତ, ଦୁଇପଦ କଥା କହିବେ ଏବଂ କାମ ସବୁ ଅଲଗା ଲୋକ କରିବେ। ଇଏ ଗୋଟେ ରବର ଷ୍ଟାମ୍ପ ଟାଇପ୍ର, ଇଏ ଓଡ଼ିଶା ବିଷୟରେ ଜାଣିନାହାନ୍ତି, 21 ବର୍ଷ ଶାସନ କଲେଣି ଓଡ଼ିଆ ଭାଷା ଜାଣିନାହାନ୍ତି। 21-22 ବର୍ଷରେ ଆପଣ ଜନ୍ମ ହେବାର 22 ବର୍ଷରେ ଆପଣ ବିଏ ପାସ୍ କରିବେ, 20 ବର୍ଷରେ 22 ବର୍ଷ ଆପଣ ଏମ୍ଏ ପାସ୍ କରିବେ। ଗୋଟେ ସାଧାରଣ ପିଲା ଜନ୍ମ ହେବାର 22 ବର୍ଷରେ ଏମ୍ଏ ପାସ୍ କରିଯିବ, 22 ବର୍ଷ ଆଗେ ସେ କାମ କଲେଣି ଓଡ଼ିଶାରେ, ଓଡ଼ିଆ ଭାଷା ଜାଣିନାହାନ୍ତି। ତେଣୁକରି ଇଏ ଓଡ଼ିଶା ସାଙ୍ଗରେ ଜଡ଼ିତ ହେବାକୁ ଚାହାନ୍ତିନି, ଖାଲି କୃଷିରେ ବସିବାକୁ ଚାହାନ୍ତି।